ଆଚ୍ଛା ଗୁରୁଦେବ, ବର୍ଷା ଆସିଲାଣି, ମାନେ ଏଇଖିଣା ଟାଇମ୍ରେ ବର୍ଷାଟା ଜରୁରୀ ନୁହେଁ, ସେଇ ଟାଇମ୍ରେ ବର୍ଷା କରୁଛନ୍ତି, ଆଉ ଯେଉଁ ଟାଇମ୍ରେ ଜରୁରୀ ସେଇ ଟାଇମ୍ରେ ବର୍ଷା କରୁନାହାନ୍ତି ଇନ୍ଦ୍ରଦେବ। ସମସ୍ତେ କୁହନ୍ତି ଇନ୍ଦ୍ରଦେବ ବର୍ଷା କରନ୍ତି। ଆକ୍ଚୁଆଲି ସତରେ କ'ଣ ଇନ୍ଦ୍ରଦେବ ବର୍ଷା କରନ୍ତି ନା ନାହିଁ? ଜୟ ଜଗନ୍ନାଥ। ଇନ୍ଦ୍ରଦେବ ବର୍ଷା କରନ୍ତିନି, ଆଉ କିଏ ବର୍ଷା କରିବ? ମୁଁ ତ ଜାଣିନି ନା, ଲୋକ କୁହନ୍ତି ଯେ ଇନ୍ଦ୍ରଦେବ ହିଁ ବର୍ଷା କରନ୍ତି। ସତ ନା କ'ଣ ଏଇଟା? ପାଇଁ ଆଜ୍ଞା ଅଛି ଯୁଗ ଯୁଗକୁ। ସବୁ ଯୁଗ ଯୁଗର ସେ ଇନ୍ଦ୍ରଦେବ ଠିକ୍ ତା ସମୟ ଅନୁସାରେ ସେ ବର୍ଷା କରେଇବ। ଗଛ ଲତା ମଣିଷ ସମସ୍ତଙ୍କ ପାଇଁ ବର୍ଷା ହବ। ତାକୁ କେହି ରୋକି ପାରିବେ ନାହିଁ। ଦୁଇର ମଣିଷ ଯାହା ଭାବୁଥାଏ ସେଇଆ ସଫଳ ହୁଏ ନାହିଁ, କିନ୍ତୁ ସଫଳ ହୁଏ। ହୁଏ ନାହିଁ, ପୁଣି ହୁଏ ମାନେ? ସିଏ ଭାବନ୍ତି ଆମେ ଗୋଟିଏ ଦିନରେ ସଫଳ ହେଇଯିବୁ। ତାଙ୍କ ପାଇଁ ଗୋଟେ ବରଷ ଭାବନା। ଆଜି ଗୋଟିଏ ଦିନ ଭାବିଦେଲେ ତାଙ୍କ ପାଇଁ ଗୋଟେ ବରଷ ରହିଲା। ଗୋଟେ ବର୍ଷ ଭିତରେ ସେ ପାଇଯିବ, ଫଳ ପାଇବ। ହୁଁ ହୁଁ କାହିଁକି ନା ମଣିଷକୁ ବଞ୍ଚିବା ପାଇଁ ସେ ଦେଲେ ନା, ଆଉ ଗୋଟିଏ ଦିନରେ ସେ ପାଇଗଲା ମାନେ ତ ସବୁ ଖାଇଯିବ, ସେ ରଖିବନି। ହୁଁ ହୁଁ ତେଣୁ ଟିକେ କଷ୍ଟ ପାଇବ, ଟିକେ ଆନନ୍ଦ ପାଇବ, ଖୋଜିବ। ଏ କେତେ ବାଟ ପର୍ଯ୍ୟନ୍ତ ରାସ୍ତା ଅଛି। ଖୋଜି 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 ଆଉ ଲାଷ୍ଟକୁ ପାଇବ। ଇନ୍ଦ୍ରଦେବ କ'ଣ ସାଙ୍ଗେ ସାଙ୍ଗେ ଇନ୍ଦ୍ରଦେବ ହେଇଗଲେ ନା ସାଙ୍ଗେ ସାଙ୍ଗେ କ'ଣ ହେଇଗଲେ କି? ନା। ତାଙ୍କ ପାଇଁ ସେଇଭଳିଆ କିଛି କିଛି ରହିଛି। ଏଇ ମାସରେ ଏତିକି ହେବ, ସେଇ ମାସରେ ସେତିକି ହେବ, କେଉଁ ସମୟରେ ବର୍ଷା ହେବ, ଏଇଟା ଭଗବାନଙ୍କର ଆଜ୍ଞାରୁ ସେ ଇନ୍ଦ୍ରଦେବ, ଚନ୍ଦ୍ରଦେବ ଏଇ ସବୁ ଆତଯାତ ହେଉଛନ୍ତି। ଏଇ ମଣିଷ ଜାତି ଯେଉଁ ପାପ କରୁଛନ୍ତି, ସେଥିପାଇଁ କାଳେ ବର୍ଷା ହେଉନି। ଜଙ୍ଗଲ ଯେଉଁ କାଟି ଦେଉଛନ୍ତି, ଗଛ ପତ୍ର ଲଗାଉନାହାନ୍ତି, ଏମିତି ଯେଉଁ ହେଉଛି। ନା, ପାପ ବୋଲି ଯେଉଁ କହିବାଟା ଠିକ୍ ନୁହେଁ, କିନ୍ତୁ ପାପ ବୋଲି କହିବାଟା ଆହୁରି ଠିକ୍। ଦୁଇ ପ୍ରକାରର କଥା ରହୁଛି ନା। କିଛି ପାପୀ ଅଛନ୍ତି, କିଛି ଧର୍ମୀ ଅଛନ୍ତି। ପାପ ବୋଲି ଯେଉଁଟା ମୋ ଉଚ୍ଚାରଣ କଥା ହେଲା, ଯଦି ଇନ୍ଦ୍ରଦେବ ବର୍ଷା କରୁଛନ୍ତି, ତାହେଲେ ଗଛ ଦେଇ ସମ୍ପର୍କ କିଛି? ଗଛ ନଥିଲେ ବି ତ ବର୍ଷା ହେବ ନା। ବହୁତ ଜୀବନ ସେ ବଞ୍ଚେଇଲେ ନା। ମାନେ ପୋକଠୁ ଯୁଗ ପର୍ଯ୍ୟନ୍ତ ଯେତେକ ଗଛ ଜୀବଜନ୍ତୁ, ଜୀବନ ବଞ୍ଚିବା ତାମାନେ ଗୋଟେ ଗଛ ବଞ୍ଚିବା ଜୀବନ ବଞ୍ଚିବା ସାଙ୍ଗରେ ସମାନ। ତେଣୁ ସିଏ ଯେଉଁ ପାଣିଟା ଦେବାର ଅର୍ଥ କ'ଣ? କିଛି ଥଣ୍ଡା ରହିବ, କିଛି ଗରମ ରହିବ, କିଛି ଉଷୁମ ରହିବ, ଏଇ ପ୍ରକାରର ଜିନିଷ ରହିବ। ନହେଲେ ମଣିଷ ବଞ୍ଚିବେନି କି ଜୀବଜନ୍ତୁ ବଞ୍ଚିବେନି। ସବୁକୁ ନେଇକି ସଂସାର ଚାଲିଛି, ବିଶ୍ୱ ବ୍ରହ୍ମାଣ୍ଡ ବି ଚାଲିଛି। ହଁ, ହଉ। ଚନ୍ଦ୍ରଦେବ। ନା, ଏତିକିରେ ଥାଉ। ନେକ୍ସଟ ଟପିକ୍ରେ ପୁଣି ଆଉ ଗୋଟେ। ସୂର୍ଯ୍ୟଦେବ ନାରାୟଣ ସ୍ୱୟଂ ଭଗବାନ। ହଉ। ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଲାଇକ୍ କରିବେ, କମେଣ୍ଟରେ କହିବେ। ଜୟ ଜଗନ୍ନାଥ, ହରି ଓମ୍।